ଜୟ ଜଗନ୍ନାଥ। ଆମ ପରଙ୍କ ପଞ୍ଚାୟତରେ ଯେଉଁ ଜୁର ଆମର ବାହାଳ ସାହି ମାରୁଘୋଡ଼ା ଦେଇ ଜୁର ଯେଉଁ ଆସିଛି ବହୁତ ଭଲ ଜିନିଷ ଗୋଟେ ଆମ ଡ୍ୟାମ୍ ନଦୀବନ୍ଧ ଟାଇପ୍ର କରାହେଉଛି। ଦେଖନ୍ତୁ ଜୁର ଭିତରେ ଦୁଇ ପାଖେ ଦୁଇଟି ଗେଟ୍, ସେ ପାଖେ ଗୋଟେ ଗେଟ୍ କରା ମାନେ ତିଆରି ଚାଲିଛି, ବର୍ତ୍ତମାନ କାମ ଚାଲୁଛି। କହିବାର କଥା ଯେ ଯାହା ବହୁତ ଭଲ ପଦକ୍ଷେପ ନେଇଛନ୍ତି ଯେଉଁମାନେ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପାଣି ମାନେ ଖରାଦିନେ ପାଣିର ଅସୁବିଧା ବହୁତ ତ, ତେଣୁକରି ସେଇଥିପାଇଁ ନଦୀବନ୍ଧ ମାନେ ଡ୍ୟାମ୍ ଟାଇପ୍ର ମାନେ ବନ୍ଧ ହେଇକିରି ଗେଟ୍ କରାଯିବ, ପାଣିକି ରଖାଯିବ। ବାରି ବଗିଚା ଆପଣମାନେ ବାରି ବଗିଚା କରିପାରିବେ, ବିଭିନ୍ନ ପ୍ରକାର ପାଣିର ଦରକାର ହେଉଛି ଖରାଦିନେ, ତେଣୁକରି ବହୁତ ଭଲ ପଦକ୍ଷେପ। ଜୟ ଜଗନ୍ନାଥ, ଜୟ ସୀତାରାମ।